ହେଉଛି ଜୁଲାଇ 10 ତାରିଖ। ଏଇଟା ଆପେଲ୍ ବେଟ୍ଟା ଗଛ ସଟି ଯାଉଥିଲା, ସେଥିପାଇଁ ବାଉଁଶ ଦେଇକି ଏମିତି ବାନ୍ଧି ଦେଉଛୁ, କାହିଁକିନା ଗଛଟା ସଟିବନି, ଏ ମଝିରେ ହଳ କରିପାରିବୁ ପାୱାର ଟିଲରରେ, ସେଥିପାଇଁ ଏମିତି କରିଦେଇଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲା। ମାତ୍ର ଏପ୍ରିଲ ମେ 20 ତାରିଖରେ କଟାକଟି କରିଥିଲି, ହେଲେ ମଧ୍ୟ ଏତେ ଜୋରରେ ଗ୍ରୋଥ୍ ହେଇଗଲା। କିଛି ବି ଦେଇନି, ଖାଲି ଖତ ଦେଇଛି, ନହେଲେ ଆଉ କିଛି ବି ଦେଇନି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ ଏଇଟା ଦେଖନ୍ତୁ ବାନ୍ଧିନୁ, ଏଇଟା କେତେ ବଡ଼ ଗଛ ଦେଖାଯାଉଛି, କେତେ ସ୍ପେସ୍ ନେଇଯାଉଛି, ସେଥିପାଇଁ ଏଟାକୁ ଛୋଟ ଛୋଟ କରିକି ରସିରେ ଟାଣିକି ବାନ୍ଧି ଦେଉଛୁ। ଆଜ୍ଞା ନମସ୍କାର। ଏ ଦେଖନ୍ତୁ ଇଏ ମୋ ବଡ଼ ଭାଇ କାମ କରୁଛନ୍ତି। ଏସବୁ ବାଉଁଶ ସବୁ କାଟି ଆଣିକି ସବୁ ଲଗାଉଛୁ। ଆହୁରି ମଧ୍ୟ ବାଉଁଶ ଆଣିକି ଦେବୁ, ପୁରା ମଞ୍ଚା କରିଦେବୁ, ଯେମିତିକି ଫଳ ହେଲେ ବି ସେ ଭୁଇଁକୁ ସଟିବନି। ସେ ପ୍ରପୋଜାଲ୍ରେ ବି ଏବେ ଚାଲିଛି।